ଓଡ଼ିଶା ନବୀନ ଓଡ଼ିଶା ସାଜିଛି ମିଛ ପ୍ରଚାରର ଫୋରମ। ସାରା ରାଜ୍ୟରୁ ମାଳମାଳ ମିଛ ପ୍ରଚାରର ଖୋଲୁଛି ପୋର୍ଟ। ମାଲକାନଗିରି ନରସିଂହପୁରରେ ମନ୍ଦିର ନିର୍ମାଣର ଶ୍ରେୟ ନେଇ ମିଛ ପ୍ରଚାର। ବୁକ୍ଲେଟ୍ରେ ସରକାରୀ ସହାୟତା ନେଇ ଭୁଲ ତଥ୍ୟ ଛାପିଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନା ନାଁରେ ବି ମିଛ ପ୍ରଚାରର ହେଲା ପର୍ଦ୍ଦାଫାସ। ପ୍ରିଣ୍ଟିଂ ମିଷ୍ଟେକ୍ କହି ଦୋଷ ଲୁଚାଇବାକୁ ପ୍ରଶାସନର ପ୍ରୟାସ। ମାଲକାନଗିରି କାଲିମେଳା ବ୍ଲକ ଚିତ୍ରାଙ୍ଗପାଲି ପଞ୍ଚାୟତ MV54 ଗାଁ ଲୋକେ 10 ଲକ୍ଷରୁ ଅଧିକ ଟଙ୍କା ଚାନ୍ଦା ଆଦାୟ କରି ବଡ଼ କଷ୍ଟରେ ଏହି କାଳୀ ମନ୍ଦିର ନିର୍ମାଣ କରିଥିଲେ। 2018 ମସିହାରେ ମନ୍ଦିର ତିଆରି ଆରମ୍ଭ ବେଳେ ପଞ୍ଚାୟତ ପାଣ୍ଠିରୁ 2.5 ଲକ୍ଷ ଟଙ୍କା ଦିଆଯାଇଥିଲା, କିନ୍ତୁ ମନ୍ଦିରର ନିର୍ମାଣର ପୁରା ଶ୍ରେୟ ହାଇଜାକ୍ କରିନେଲେ ରାଜ୍ୟ ସରକାର। ନଜର ପକାନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶାର ଏହି ବୁକ୍ଲେଟ୍ ଉପରେ। ଫଟୋ ସହିତ ଲେଖାଯାଇଛି, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ 5 ଲକ୍ଷ ଟଙ୍କା ବ୍ୟୟରେ ମନ୍ଦିରର ନବୀକରଣ ହୋଇଛି, ଯାହାକୁ ନେଇ MV54 ଗାଁ ଲୋକ ଖପା। ଯଦି ସରକାର ଟଙ୍କା ଦେଇଛନ୍ତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ବହିରେ ଆମେ ଦେଖିବା ପାଇଲୁ ଆମ ଚୌବନ ମନ୍ଦିରର ଗୋଟେ ଇଏ ଅଛି, ଆଉ ଚିତ୍ର ଅଛି, ସେଇଥିରେ ଲେଖା ହେଇଛି ମୁଖ୍ୟମନ୍ତ୍ରୀ ସହାୟତାରୁ 5 ଲକ୍ଷ ଟଙ୍କା ଆମକୁ ସହାୟତା କରାଯାଇଛି। ମାତ୍ର ଏଇଟା ଗୋଟେ ବାହା ମିଛ କଥା, ଆମର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 5 ଲକ୍ଷ ଟଙ୍କା ପାଇନୁ। ନାଇଁ, 5 ଲକ୍ଷ ଟଙ୍କା ମିଳିନାହିଁ, ଆମେ ଗାଁ ଲୋକ ସମସ୍ତେ ଚାନ୍ଦା କରିକିନା ମନ୍ଦିର କରିଛି। ଆମ ମନ୍ଦିର ଉପରେ ସରକାର ଯେ ଏତେ ବଡ଼ ଗୋଟେ ଇଏ ଇଞ୍ଜାମ ନେଇକି ପଞ୍ଚାୟତ ଲେଭେଲରେ ଦେଖାଉଛି, ଏଇଟା ସବୁ ମିଛ। ମିଛ ପ୍ରଚାରର ତାଲିକା ଏଇଠାରେ ସରୁନି। ସେହି MV54 ଗାଁର ଚାଷୀ ରଞ୍ଜିତ ମୁଜୁମଦାରଙ୍କ ନାଁରେ ଧରାପଡ଼ିଛି ମିଛ ପ୍ରଚାର। ନିଜ 3 ଏକର ଜମିରେ ପ୍ରତିବର୍ଷ ଧାର କରଜ କରି ଚାଷ କରୁଛନ୍ତି ରଞ୍ଜିତ। ହେଲେ ପ୍ରଚାର କରାଯାଉଛି କାଳିଆ ଯୋଜନାରେ ମିଳିଥିବା ଟଙ୍କାରେ ସେ ସାର ଓ ବିହନ କିଣି ଚାଷ କରୁଛନ୍ତି। ସେହିପରି ଚିତ୍ରାଙ୍ଗପାଲି ପଞ୍ଚାୟତରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାତ୍ର 63 ଜଣ ହିତାଧିକାରୀ ଥିବାବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 1943 ଜଣ ହିତାଧିକାରୀ ଅଛନ୍ତି, କିନ୍ତୁ ବୁକ୍ଲେଟ୍ରେ 2006 ଜଣ ହିତାଧିକାରୀଙ୍କୁ ଚାଉଳ ଦେଉଥିବା ନେଇ ପ୍ରଚାର କରିଛନ୍ତି ବିଜେଡି ସରକାର, ଯାହାକୁ ନେଇ ତେଜୁଛି ଅସନ୍ତୋଷ। କାଲିମେଳା ବିଡିଓଙ୍କ ସଫେଇ ହେଲା, ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଯାଇଛି। ଅନର୍ଥ ଗୋଟେ ପେପରରେ ଆମର ନାଁ ଚଢ଼ିକିନା ସେ ଇଏ କରୁଛନ୍ତି, ପ୍ରଚାର କରୁଛନ୍ତି ଗଭର୍ଣ୍ଣମେଣ୍ଟ, କୃଷି ବିଭାଗର ଗଭର୍ଣ୍ଣମେଣ୍ଟ କି ଜଣ ଅଛନ୍ତି ପ୍ରଚାର କରୁଛନ୍ତି, ଏଇଟା ତ ସତ ନୁହେଁ। ଯେଉଁଟା ସତ ସେଇଟା କଲେ ସିନା ହେବ, ନାଇଁ ନାଇଁ କାଲିଆ ଯୋଜନା ପଇସା ପାଇ ମିଳିନି। ଚିତ୍ରାଙ୍ଗ ପଲ୍ଲୀର ଗୋଟେ ମନ୍ଦିର ଯେଉଁଟା ପ୍ରିଣ୍ଟ ହେଇଛି ଆମର ବୁକ୍ଲେଟ୍ ଉପରେ, ସେଠି ଗୋଟେ ଅଭିଯୋଗ ଏମିତି ଦେଖିବାକୁ ମିଳିଲା। ସେଇଟା ଇନକ୍ୱାରି ପରେ ଜଣାପଡ଼ିଲା ଯେ ସେଇଠି 2,50,000 ଟଙ୍କା ବିନିମୟରେ ସେଇଟା ନବୀନକରଣ ହେଇଛି, କିନ୍ତୁ ସେଠି 5 ଲକ୍ଷ ଟଙ୍କାର ବ୍ୟୟରେ ନବୀନକରଣ ହେଇଛି ବୋଲି ପ୍ରିଣ୍ଟ ହେଇଛି। ସେଇଟା ଭୁଲବଶତଃ ପ୍ରିଣ୍ଟ ହେଇଯାଇଛି, ଆମେ ତାକୁ କରେକ୍ସନ୍ ପାଇଁ ଦେଇଛୁ। ନରସିଂହପୁର ବ୍ଲକ ଅଢ଼େଇଗୁଣ୍ଡି ଗାଁରେ ତ ଆହୁରି ସାଂଘାତିକ ମିଛ। ଏଠାରେ ଜଣେ ନିଜ ଅର୍ଥରେ ତିଆରି କରିଥିବା ମଙ୍ଗଳା ମନ୍ଦିରକୁ ବିଧାୟକ ଦେବୀ ମିଶ୍ରଙ୍କ ବିଧାୟକ ପାଣ୍ଠିରୁ 4 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ବୁକ୍ଲେଟ୍ରେ ଦର୍ଶାଯାଇଛି, ଯାହାକୁ ନେଇ ଗ୍ରାମବାସୀ ଖପା। ମିଛ ଧରାପଡ଼ିବା ପରେ ନରସିଂହପୁର ବିଡିଓ କହିଛନ୍ତି ଜେଇ ଓ ପିଓଙ୍କ ବିରୋଧରେ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏ ପୁସ୍ତିକାରେ ପୁରା ଦେଖନ୍ତୁ ଆପଣ, ମା ମଙ୍ଗଳା ମନ୍ଦିର ଲେଖା ହେଇଛି 4 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଖର୍ଚ୍ଚ ହେଇଛି, କିନ୍ତୁ ମୁଁ ଜାଣିଛି ଇଏ ଯେଉଁ ମନ୍ଦିର ଯେଉଁ କାମ ହେଇଛି, ଇଏ ଏ ମନ୍ଦିର ହେଉଛି ଏଠି ଆମର ଗୋଟେ ଧୋବା ପରିବାରର ମନ୍ଦିର, ସେଠି ମୋର ଜଣେ ସାଙ୍ଗ ବନ୍ଧୁ ଯିଏ ଦାୟିତ୍ୱ ନେଇକି ସେ ପରିବାରର ଏ ମନ୍ଦିର କାମ କରିଛନ୍ତି, ଏବଂ ମୁଁ ନିଜେ ଏ ମନ୍ଦିର କାମରେ ସଂଶ୍ଲିଷ୍ଟ ବି ଅଛି। ଏଠି କୌଣସି ସରକାରୀ ଅନୁଦାନ ଲାଗି ନାହିଁ। ଆକ୍ଚୁଆଲି ଆମର ଗୋଟେ ଟିମ୍ ଥିଲେ, ସେମାନେ ସମସ୍ତେ ମିଶିକି ୱିଥ୍ ଫଟୋଗ୍ରାଫର ସେମାନେ ସିପି ଜେଇ ମାନେ ସମସ୍ତେ ମିଶିକି ତାକୁ କଲେକ୍ଟ କରୁଥିଲେ। କଲେକ୍ଟ ହେଲା ପରେ ଆମେ ପ୍ରିଣ୍ଟିଂ ପାଇଁ ଦେଇଥିଲୁ। ଯଦି ସେଇ ଟାଇପ୍ର ହେଇଛି ମୁଁ ତାଙ୍କୁ ମାନେ ତଦନ୍ତ କରୁଛି, ତଦନ୍ତ କଲାପରେ ଯଦି ସେଇ ଟାଇପ୍ର ଭୁଲ ହେଇଛି ଆମେ ରେକ୍ଟିଫିକେସନ୍ କରିଦେବା, ପ୍ଲସ୍ ତାଙ୍କୁ ତାଙ୍କ ଉପରେ ଆମେ ଯେଉଁ ଆଇନ ହିସାବରେ ଯେଉଁଟା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିହାତି ନେବୁ। ଏସବୁ ମିଛ ପ୍ରଚାର ପ୍ରମାଣିତ କରୁଛି କାହିଁକି ରାଜ୍ୟ ସରକାରଙ୍କୁ ମିଥ୍ୟା ତଥ୍ୟର ସୌଦାଗର କହି ସମାଲୋଚନା କରି ଆସୁଛନ୍ତି ବିରୋଧୀ, କାହିଁକି ଏଭଳି ଚଞ୍ଚକତା। ଏହାର ଜବାବ ଅଛି କି ବିଜେଡି ସରକାରଙ୍କ ପାଖରେ?
ନରସିଂହପୁରରୁ ଶିବରାମ ପଣ୍ଡା ଓ କାଲିବେଳାରୁ କ୍ୟାମେରାମ୍ୟାନ୍ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।